ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହଉଛି ଅମୃତା। ମୁଁ ଏକ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଜଣେ ଶିକ୍ଷକ। ଏକ ଶକ୍ତିଶାଳୀ ଏବଂ ସମ୍ମାନଜନକ ବ୍ୟକ୍ତିତ୍ୱ ଗଢିବାର ମୂଳ ସୂତ୍ର କଣ ଜାଣିଛନ୍ତି? ଯଦି ଆପଣ ଏପରି ବ୍ୟକ୍ତି ହେବାକୁ ଚାହାନ୍ତି ଯାହାକୁ ଦେଖି ଲୋକେ କହିବେ ୱାଓ କି ବ୍ୟକ୍ତିତ୍ୱ, ତେବେ ଆପଣଙ୍କୁ ନିଜ ଭିତରେ କିଛି ନିର୍ଦ୍ଦିଷ୍ଟ ଗୁଣ ବିକଶିତ କରିବାକୁ ପଡିବ। ଏଇ ଗୁଣ ଗୁଡିକ ଆପଣଙ୍କୁ ଭିଡ଼ରୁ ଅଲଗା କରି ଏକ ପ୍ରଭାବଶାଳୀ ବଳୟ ଆପଣଙ୍କ ଭିତରେ ସୃଷ୍ଟି କରିବ। ଫାର୍ଷ୍ଟ, ଲକ୍ଷ୍ୟଭିତ୍ତିକ ବି ଗୋଲ ଓରିଏଣ୍ଟେଡ। ଜଣେ ଶକ୍ତିଶାଳୀ ବ୍ୟକ୍ତି ସବୁବେଳେ ଲକ୍ଷ୍ୟଭିତ୍ତିକ ହୋଇଥାଏ। ଜୀବନରେ କୌଣସି ସକାରାତ୍ମକ ବା ନକାରାତ୍ମକ, ତାଙ୍କର ଏକମାତ୍ର ଧ୍ୟାନ ନିଜ ପରିବାର ସୁଖ ଭବିଷ୍ୟତ ଥାଏ। ଯଦି କିଛି ଖରାପ ହୁଏ ସେମାନେ ତୁରନ୍ତ ତାର ସମାଧାନ କରନ୍ତି, ବାହାନା ନୁହେଁ। ନମ୍ବର ଟୁ, ନିଜର ସ୍ୱତନ୍ତ୍ର ନିଷ୍ପତ୍ତି ବା ଓନ୍ ଚଏସେସ୍। ଆପଣ ଦେଖିବେ ଭିଡ ଯୋଉମାନେ ଯାଉଛି ସିଆଡେ ନ ଯାଇ ଜଣେ ସମ୍ମାନଜନକ ବ୍ୟକ୍ତି ନିଜ ସ୍ୱତନ୍ତ୍ର ନିଷ୍ପତ୍ତି ନେବେ। ସମସ୍ତେ କୌଣସି ଏକ ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲେ ଆପଣ ବି କରିବେ ତାହା ଜରୁରୀ ନୁହେଁ, କାହିଁକିନା ଆପଣଙ୍କ ଚଏସ୍ ସବୁବେଳେ ଅଲଗା ହେବ। ନମ୍ବର ଟୁ, ସୀମିତ ଭାବିଚିନ୍ତି କଥାବାର୍ତ୍ତା। ସବୁ ଜାଗାରେ ବହୁତ ଅଧିକ କଥା କହିବା ଉଚିତ ନୁହେଁ। ଶକ୍ତିଶାଳୀ ବ୍ୟକ୍ତିର ଏକ ଛୋଟ ବନ୍ଧୁ ବଳ ଅଛି, ଯେଉଁଟା ଯେ ନିଜ ମନର କଥା କହିଥାଏ କିନ୍ତୁ ସାଧାରଣରେ ସେ ସବୁବେଳେ ଭାବି ଚିନ୍ତି କଥାବାର୍ତ୍ତା କରିଥାଏ। ନମ୍ବର ଫୋର, ନିଜକୁ ପୀଡ଼ିତ ଭିକ୍ଟିମ୍ ମନେ କରନ୍ତୁ ନାହିଁ। ପରିସ୍ଥିତି ଆପଣଙ୍କ ଯାହା ବି ହଉ, କେତେ ବି ନିଜକୁ ଭାଗ୍ୟର ଶିକାର ବୋଲି ଭାବନ୍ତୁ ନାହିଁ। ଯଦି ଜୀବନରେ କିଛି ଖରାପ ଚାଲିଛି ତାକୁ ହବାକୁ ଦିଅନ୍ତୁ, ଆପଣ ତା ଭିତରୁ ସଫଳତା ଅର୍ଜନ କରିପାରନ୍ତି। ନମ୍ବର ଫାଇଭ, କଠିନ ପରିଶ୍ରମ ଏବଂ ଉତ୍ତରଦାୟୀ। ନିଜ ସମୟରେ ପ୍ରତିଟି ମିନିଟରେ ହିସାବ ଆପଣଙ୍କ ପାଖରେ ଥିବା ଦରକାର। ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଆପଣ କଣ କଲେ, କଣ ଖରାପ କଲେ, କିଛି ଭଲ କଲେ କି ନାହିଁ, ସବୁ ଆପଣଙ୍କ ପାଖରେ। ମନେ ରଖନ୍ତୁ, ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଆଣିଦେବ, କେହି ନୁହେଁ। ଏ ସମାଜ, ଏ ଦେଶ, ଏ ଦୁନିଆ, ଏ ପରିସ୍ଥିତି କିଛି ବି ଆପଣଙ୍କୁ ଫରକ ପଡିବନି ଯଦି ଆପଣ ନିଜେ ଏ ପାଞ୍ଚଟି ଜିନିଷକୁ ନିଜ ପ୍ରତ୍ୟେକଟି ଲାଇଫରେ ମାନେ ତାକୁ କାର୍ଯ୍ୟକାରୀ କରୁଛୁ। ଭିଡିଓଟି ଭଲ ଲାଗିଛି ତାହେଲେ କଣ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଗାମୀ ଦିନରେ କୋଉ କୋଉ ଭିଡିଓ ଚାହୁଁଛନ୍ତି ଯାହାକି ଆପଣଙ୍କୁ ନିଜ ଭିତରେ ଇନର କ୍ୱାଲିଟି ଥାଏ, ଇନର ଷ୍ଟ୍ରେନ୍ଥ ଥାଏ ବଢେଇବା। ଓକେ, ଥ୍ୟାଙ୍କ ୟୁ।